ଆଜି କାଳୀପୂଜା କମିଟି ପକ୍ଷରୁ ସ୍ଥାନୀୟ ଡିଆର୍ଡିଏଚ୍ଓଙ୍କ ନିକଟରେ ବିବେକାନନ୍ଦ ଜୟନ୍ତୀ ପାଳନ ଅବସରରେ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ନାରାୟଣ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲା ଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଜୟନ୍ତୀ ପାଳନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କାଳୀପଦ ସାମଲ, ସତ୍ୟନାରାୟଣ ସାହୁ, ସୁବାଶିଷ ବାନାର୍ଜୀ, ସମୀର କୁମାର କର, ଚିରବ୍ରତ ଦତ୍ତ, ବିମଳ ବୋଷ, ବିଶ୍ୱଜିତ ପଟ୍ଟନାୟକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।